ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ହେଲେ ମୁଁ ବହୁତ ଖରାପରେ ଅଛି, କାହିଁକିନା ମୋତେ ଥଣ୍ଡା ଜ୍ୱର ମାନେ 8ରୁ 15 ଦିନ ହେଲାଣି ଏମିତି ହେଇଯାଇଛି, ମୁଁ କଥା ବି କହିପାରୁନି। ତଥାପି ମୁଁ ଭାବିଲି ଲଙ୍ଗ୍ ଭିଡ଼ିଓ ଆଣିନି। ମୋ ଫ୍ରେଣ୍ଡସ୍ମାନଙ୍କ ପାଇଁ ଏତେ ଭଲ ପାଇବା ମୋତେ ଦେଇଛନ୍ତି, ମାନେ ଏତେ କମ୍ ଦିନରେ 2K subscriber ହେଇଛନ୍ତି, ତା'ଠାରୁ ଖୁସି ଆଉ କିଛି ନୁହଁ। ସେଥିପାଇଁ ମୁଁ ଭାବିଲି ନା ଗୋଟେ ଲଙ୍ଗ୍ ଭିଡ଼ିଓ ତ ନିହାତି ପକେଇବି। ମୋ ଦେହ ଭଲ ନାହିଁ, ଯଦି ଭିତରେ ମାନେ ଭିଡ଼ିଓ କରିବା ଭିତରେ, କହିବା ଭିତରେ କିଛି କାଶ ହେଇଯାଏ, ଟିକେ କ୍ଷମା କରିଦେବେ। ସବୁବେଳେ ବହୁତ କାଶ ହେଉଛି। ଆଜି ଗୋଟେ ସୁନ୍ଦର ରେସିପି ବତେଇବାକୁ ଯାଉଛି। ଆପଣ ଗ୍ରୀନ୍ ମଟର ଶୀତ ଦିନେ ତ ବହୁତ ମିଳୁଛି, ଆପଣ ଜାଣିଥିବେ। ମୁଁ ସେଦିନ ଗ୍ରୀନ୍ ମଟର ଆଣିଥିଲି। ଗ୍ରୀନ୍ ମଟର ଆଣିଲା ପରେ କ'ଣ ହେଲା ନା, ତାକୁ ସବୁବେଳେ ଆପଣ କ'ଣ ମାନେ ଘୁଗୁନି ଜାଣିଥିବେ, ସେୟାକୁ କରି ଖାଆନ୍ତି କି ମାନେ ଚିଲି କୋବିରେ ପକାନ୍ତି, ଏମିତି ଅନେକ ଗୁଡ଼ିଏ। ତଥାପି ମୁଁ ଆଜି ଗୋଟେ ମାନେ ବହୁତ ସୁନ୍ଦର ଜିନିଷଟେ ବତେଇବି ଆପଣଙ୍କୁ କେମିତି କରିବେ। ଏଇଟା କରିକି ନିହାତି ଖାଇବେ। ମୋ ବୋଉକୁ ଏଇଟା ବହୁତ ପସନ୍ଦ, ବହୁତ ଭଲ ଲାଗେ, ସେଥିପାଇଁ ମୁଁ ଆଜି ବନେଇଥିଲି। ପ୍ରଥମେ କ'ଣ କରିବେ ନା, ଆଳୁ ନେବେ, ତାକୁ ଗୋଲ ଗୋଲ କରି କାଟିବେ, ବାଇଗଣ କାଟିବେ। କାଟି ସାରିଲା ପରେ ମଟର ଛୁଇଁ ଛଡ଼େଇକି ରଖିଥିବେ, ତା ଦେହରେ ଭେସୁଙ୍ଗା ପତ୍ର ବି ରଖିଥିବେ। ତେଲ ଗରମ ପରେ ତାକୁ ଟିକେ ଭଲ, ତେଲ ଗରମ ହେଇଗଲା ପରେ ଆଳୁ ଆଉ ବାଇଗଣକୁ ଭଲସେ ଭାଜିଦେବେ। ଭାଜିକି କାଢ଼ି ସାରିଲା ପରେ ତେଲ ଗରମ କରିକି, ମୁଁ ସବୁ ତରକାରୀ ଟିକେ ଚିନି ଆଡ଼୍ କରେ କଲର୍ ପାଇଁ, ମୁଁ ଟିକେ ଚିନି ପକାଇଦେଲି। ତାପରେ ଫୁଟଣ ପକାଇବେ, କଞ୍ଚା ଲଙ୍କା ଗୋଟେ ମୁଁ ବି ପକାଇଲି ତା ଦେହରେ। କଞ୍ଚା ଲଙ୍କା ପକାଇ ସାରିଲା ପରେ କ'ଣ କରିବେ ନା, ଆପଣ ଭେସୁଙ୍ଗା ପତ୍ର ଆ ଦେହରେ ମେନ୍ ଜିନିଷ। ଭେସୁଙ୍ଗା ପତ୍ର ପକାଇଲେ ବାସ୍ନାଟା ବହୁତ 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 ସୁନ୍ଦର ଆସେ, ଆଉ ମୋ ବୋଉକୁ ତ ଏଇଟା ବହୁତ ଭଲ ଲାଗେ। ଭେସୁଙ୍ଗା ପତ୍ର ପକାଇ ସାରିଲା ପରେ କିଛି ରସୁଣ ଆ ଦେହରେ କୁଟିକି ରଖିଥିବେ, ରସୁଣ ପକାଇବେ। ତାପରେ ଆପଣ ମଟର ଛୁଇଁ ପକାଇବେ। ଟମାଟର ବେଶୀ ଦେବେନି, ଗୋଟେ ଫାଳ ଟମାଟର ଦେବେ। ମାନେ ଆଇଦର ମୁଁ ତ ବହୁତ ଅଳ୍ପ କରିଛି, କାହିଁକି ନା ଆଜି ଆମର ଆମିଷ ହେଇଥିଲା। ଯେହେତୁ ଆମ ମୋ ବୋଉର ମୋର ଆମିଷ ଖାଉନା, ସେଥିପାଇଁ ଖାଲି ମୋ ବୋଉ ଆଉ ମୁଁ ଖାଇବି ବୋଲି କରିଥିଲି। ସେଥିପାଇଁ ମୁଁ ଫାଳେ ଟମାଟର ଆ ଦେହରେ ଆଡ଼୍ କରିଛି। ତା ସହିତ ଆପଣ ଟିକେ ଲଙ୍କା ଗୁଣ୍ଡି, ହଳଦୀ ଗୁଣ୍ଡି, ଲୁଣ ପକାଇବେ। ଭାଜି ହେଇଗଲା ପରେ ମସଲା ପକାଇବେ, ସୋରିଷ, ଜିରା, ପିଆଜ, ଅଦା, ରସୁଣ। ମୁଁ ମସଲାଟା ଆପଣଙ୍କୁ ନିହାତି ଦେଖେଇଥାନ୍ତି ବାଟିଲା ବେଳେ, କାହିଁକି ନା ଆମର ମସଲା ବଟା ହେଇକି ରହିଯାଏ ଫ୍ରିଜରେ ଷ୍ଟୋର୍ ହେଇକି 8 ଦିନ ପାଇଁ। ମୁଁ ସେ ମସଲାକୁ ପକାଇଦେଲି। ଆପଣ ସେମିତି କରିବେନି, ଡେଲି ବାଟିକି କରିବେ। ମସଲା ପକାଇକି ଭଲସେ କଷି ହେଇଗଲା ପରେ ଆପଣ ଯେଉଁ ରଖିଥିବେ, ତା ଦେହରେ ମେନ୍ ଗୋଟେ ଜିନିଷ ହେଉଛି ବରକୋଳି। ଆପଣ ଯେହେତୁ ମୋ ବୋଉ ଏବେ ମେଡ଼ିସିନ ଖାଉଛି, ବେଶୀ ଖଟା କଲିନି, ମୁଁ 2ଟା ବରକୋଳି ଦେନି। ମାନେ ବିଶ୍ୱାସ କରିବେନି, ଏତେ ସୁନ୍ଦର, ଏତେ ଟେଷ୍ଟି ଲାଗିଲା। ଆମ ଘରେ ସମସ୍ତେ, ମୋ ଭାଉଜ, ବୋଉ ସମସ୍ତେ କହିଲେ, "ଏତେ ସୁନ୍ଦର ବାସୁଛି ଏ ତରକାରୀଟା, କେମିତି କଲୁ?" ତାପରେ ବାଇଗଣ, ଆଳୁ ସବୁ ଯେଉଁ ଭାଜିକି ଛାଣିକି ରଖିଥିବେ, ତାକୁ ତା ଦେହରେ ଆଡ଼୍ କରିଦେବେ। ଟିକେ ପାଣି ଦେଇଦେବେ। ଯଦି ଆପଣ ବେଶୀ ଝୋଳ ବି, ବେଶୀ ଝୋଳ କରିବେନି, କମ୍ ଝୋଳ କରିବେ, ପାଣି ଟିକେ ଦେଇଦେବେ। ତାପରେ ମାନେ ସିମ୍ରେ ଟିକେ ବସେଇଦେବେ। ଭଲସେ ଫୁଟିଗଲା ପରେ ତାକୁ ଟିକେ ବାଢ଼ି ଦେବେ। ଦେଖିବେ କେତେ ସୁନ୍ଦର, ଟେଷ୍ଟି ଆଉ ବହୁତ ସୁନ୍ଦର ହେଇଛି। ମୋତେ ତ ଖାଇକି ବହୁତ ଭଲ ଲାଗିଲା। ଆପଣମାନେ ନିହାତି କରି ଆପଣମାନଙ୍କ ମାଆକୁ ଆଉ ବୋଉକୁ, ଜେଜେମାଆକୁ, ସମସ୍ତଙ୍କ ପରିବାରରେ ଦିଅନ୍ତୁ। କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ କହିବେ। ବରକୋଳି ତ ନିଶ୍ଚୟ ଆଡ଼୍ କରିବେ। ଏଇଟା ଖାଲି ମୋ ବୋଉ ଆଉ ମୋ ନାଇଁ କରିଥିଲି, କିନ୍ତୁ ଏତେ ସୁନ୍ଦର ଲାଗିଲା। ଯେହେତୁ ମୋ ଭାଉଜ କହିଲେ, "ମୋତେ ଟିକେ ଦିଅ", ମୁଁ ତାଙ୍କୁ ବି ଦେଇଥିଲି। ଆପଣମାନେ କରିବେ। ରହୁଛି, ବାଏ ବାଏ, ଜୟ ଜୟ ଜଗନ୍ନାଥ।